କଳାହାଣ୍ଡିରେ ପୁଣି ଲଜ୍ଜାର କଥା, ଚକୋଲେଟ୍ ଦବା ନାରୀ 3 ବର୍ଷର ଶିଶୁକୁ ଦୁଷ୍କର୍ମ, ମଉସା ଗିରଫ। କଳାହାଣ୍ଡି ଜିଲ୍ଲା ଲାଞ୍ଚିଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା, 3 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିଜ ସମ୍ପର୍କୀୟ ମଉସା ଘଟାଇଛି ଏହି ବର୍ବର କାଣ୍ଡ। ଝାମୁ ଯାତ୍ରାକୁ ବୁଲିବାକୁ ଯାଇଥିବା ସମୟରେ ମିଠା କିଣିଦେବା ବାହାନରେ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଚିଗଡ଼ ଅଞ୍ଚଳରେ ଝାମୁ ଯାତ୍ରା ଚାଲିଥିଲା। ପୀଡ଼ିତା ଶିଶୁଟି ଘରେ ଖେଳୁଥିବା ସମୟରେ ସମ୍ପର୍କୀୟ ମଉସା ଘରକୁ ଯାଇ ଶିଶୁଟିକୁ ଯାତ୍ରାରେ ମିଠା କିଣିଦେବାକୁ କହି ନେଇଯାଇଥିଲା। ପରିବାର ଲୋକ ବିଳମ୍ବ ହେବାରୁ ଶିଶୁଟିକୁ ଖୋଜିବା ଆରମ୍ଭ କରିଥିଲେ। ଗାଁ ନିକଟରେ ଯାତ୍ରା ଚାଲିଥିବାରୁ ସେଠାକୁ ଯାଇ ମାଇକ୍ ଘୋଷଣା ମଧ୍ୟ କରିଥିଲେ। ପରେ ଅଭିଯୁକ୍ତ ମଉସା ଶିଶୁଟିକୁ ଗିରଫରେ ଆଣି ଛାଡ଼ିଦେଇ ଫେରାର ମାରିଥିଲା। କିଛି ସମୟ ବ୍ୟବଧାନ ପରେ ଶିଶୁଟିର ଶରୀରରୁ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଶିଶୁଟିକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତୁରନ୍ତ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ପୋଲିସକୁ କୁନୁକୁ ଗିରଫ କରି ଥାନାକୁ ଆଣିଥିଲେ। ଡକ୍ଟର ମାଇନା ପରେ କୁନୁକୁ କୋର୍ଟ ଚାଳନ କରାଯାଇଛି। ସୂଚନାଯୋଗ୍ୟ, ଅଭିଯୁକ୍ତ କୁନୁ ପ୍ରାୟ 10 ବର୍ଷ ହେଲା ଲାଞ୍ଜିଗଡ଼ରେ ମିସ୍ତ୍ରୀ କାମ କରୁଥିଲେ। ପ୍ରଥମେ ପୀଡ଼ିତାର ମାଉସୀ 1 ବର୍ଷ କାଳ ନିଜ ସ୍ତ୍ରୀ ଭାବି ରଖିଥିଲା। ତା'ର ମୃତ୍ୟୁ ପରେ ପ୍ରାୟ 7 ବର୍ଷ ହେବ ଲାଞ୍ଜିଗଡ଼ ଅଞ୍ଚଳରେ ଅନ୍ୟ ଏକ ଝିଅକୁ ବିବାହ କରିଥିଲେ। ଅଭିଯୁକ୍ତର ମଧ୍ୟ ଜଣେ ଛୋଟ ଛୋଟ ଶିଶୁ କନ୍ୟାଟି ଅଛି। ନିଜ ପରିବାରକୁ ଯାତ୍ରା ଦେଖାଇ ନେଇ ସେମାନଙ୍କୁ ଘରେ ଛାଡ଼ି ପୁଣି ଯାତ୍ରା ସ୍ଥାନକୁ ଯାଇ ଏହି କାଣ୍ଡ ଘଟାଇଥିଲା। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସକୁ କୁନୁରୁ ଏକ ବାଇକ୍ ମିଳିଲା। ହୁଣ୍ଡା କମ୍ପାନୀର ବାଇକ୍ ହୁଣ୍ଡା ୟୁନିକର୍ନ 160cc ଲଲା ରଙ୍ଗ, ବାଇକ୍ ନମ୍ବର OD08E6782। ବାଇକ୍ ଜବତ କରି କୋର୍ଟ ଚାଳନ କରିଛନ୍ତି। ମୁଁ ଯାଇଥିଲି ଭିତରେ ସେ ମମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି ସେ ଝିଅକେ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା ସେ ପିଲା ନାଇକି ନେଇଗଲା ସେ ଉତାର ନାଇକି ସେ ଝିଅକୁ ସେ ଠେଜ ଉପରେ ଯାଇକରି ମୁଇଁ ଶୁଣେଇଲି ମୋ ଝିଅ ଉଜି ଯାଇଛି, କିଏ ନେଇଯାଇଛି ବୋଲି ମୁଇଁ ସେ ଟେଜ ଉପରେ ଯାଇକରି ମୁଇଁ କହିଲାକେ ସେ ଝିଅ ଗାଡ଼ି ଆଣିଦେଲା ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଗୋରକେ ନେଲା ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କ୍ଷୀର ଦେଉଥିଲା ଉତାରେ ସେ ଝିଅ ବ୍ଲଡ୍ ତଲେ ପଡ଼ିଗଲାକେ ସେ ଝିଅକୁ ଏମିତି କରିଛି ବୋଲି ମୁଇଁ ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ ଇନେ ବନ୍ଦ ବ୍ଲଡ୍ ବନ୍ଦ ହେଉ ନାହିଁ, ବାହିନୀପାଟଣା ନେଇଯାଅ ବୋଲି କହିଲାକି ଇଆଡ଼େ ବାହିନୀପାଟଣାରେ ଆଣିଲି। ନମସ୍କାର। ଜଣେ ରାଜମିସ୍ତ୍ରୀ ନିଜ ଗାଡ଼ିରେ ପ୍ରେସ୍ ଲଗେଇ ମାନେ ଗୋଟେ ଛୋଟ ଝିଅକୁ ଦୁଷ୍କର୍ମ କରିଛି, ଯେଉଁଟାକି ଆପଣ ମାନେ କଳାହାଣ୍ଡିରେ ବାରମ୍ବାର ଦୁଷ୍କର୍ମ ହେଉଥିଲେ ମଧ୍ୟ ଏସବୁକୁ ରୋକିବାରେ ଟିକେ ମାନେ ଅବହେଳା ହେଲା ଭଳିଆ ଜଣାପଡ଼ୁଛି, ଆଉ ସେ ଦୁଷ୍କର୍ମକାରୀ ତ ଧରା ପଡ଼ିଛି, ଆଉ ଆପଣ ତା ଉପରେ କେତେ କ'ଣ ଇନ୍ଭେଷ୍ଟିଗେସନ୍ କରିଛନ୍ତି? ଦେଖନ୍ତୁ, ସେ କେସ୍ ରାତ୍ରି ରିପୋର୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ଯେଉଁ ଆଇସି ଲାଞ୍ଜିଗଡ଼ ଅଛି ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପ୍ରତାନ କଲେ, ଯାଇକି ତଦନ୍ତ କଲେ, ଆଉ ଯେଉଁ ଆକ୍ୟୁଷ୍ଟ ଅଛି ସେ କେସ୍ ରିପୋର୍ଟ ହେଇକି 2 ଘଣ୍ଟା ଭିତରେ ସେ ଧରା ପଡ଼ିଲା। ସେ ବି ଭୋର୍ରେ ସକାଳେ 2 ଟାରେ ସେ ଧରା ପଡ଼ିଲା। ସେ ତାପରେ ତାକୁ ଡିଟେନ୍ କରିକି ଆମେ ପଚରାପଚରି କଲୁ, ଆଉ କାଲି ସେ ଫରୱାର୍ଡ଼ ମଧ୍ୟ ହେଇଛି। ସେ 3 ବର୍ଷ ଝିଅ ଅଛି, ସାଙ୍ଗେ ସାଙ୍ଗେ ତାକୁ ଆମେ ଆମର ନିଜେ ଗୋଟେ ଷ୍ଟାଫ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭଲ ଟ୍ରିଟମେଣ୍ଟ ପାଇଁ ପଠାହେଇଥିଲା ଆମର DHH ହସ୍ପିଟାଲକୁ। ତାପରେ ଆହୁରି ଭଲ ଟ୍ରିଟମେଣ୍ଟ ପାଇଁ ଗୋଟେ ଅଫିସର ମଧ୍ୟ ତାଙ୍କୁ ଆମେ ଏସ୍କର୍ଟ ଦେଇକି ଆମେ ପଠାଇଛୁ। ଏବେ ଯେଉଁ ଜଣାପଡ଼ିଛି ଜିଓ ଭଲ କଣ୍ଡିସନରେ ଅଛି, ତାଙ୍କ ମାଆ ସାଙ୍ଗରେ ଅଛନ୍ତି, ଆଉ ପ୍ରଥମେ ଟ୍ରିଟମେଣ୍ଟ ଆଉ ବାକି ସୁରକ୍ଷା ବ୍ୟବସ୍ଥା ପାଇଁ କଲେକ୍ଟରକୁ ମୁଁ ରିକ୍ୱେଷ୍ଟ କରିଥିଲି 20,000 ତାଙ୍କର ଦେବା ପାଇଁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକ ରିପୋର୍ଟ, AK News।